ପିଚ୍ରେ ବୁଲିଲେ ଆଉ ଖେଳିଲେ ଭରପୁର ମଜା ଉଠାଇଲେ ଚୀନ ହକି ଖେଳାଳି। କ୍ରସଓଭର ମ୍ୟାଚ୍ରେ ଫ୍ରାନ୍ସଠୁ ହାରିବା ପରେ ହକି ବିଶ୍ୱକପ୍ରୁ ବିଦାୟ ନେଇଛି ଚୀନ। ନିଜକୁ ଟିକେ ରିଲାକ୍ସ କରିବା ପାଇଁ ଚୀନର ଖେଳାଳିମାନେ ପୁରୀ ବୁଲି ଯାଇଥିଲେ। ଖେଳାଳିମାନେ ବାଲି ଖେଳି ସେଥିରୁ କଙ୍କଡ଼ା ଧରିବା ସହିତ ତା ସହିତ ନିଜ ମୋବାଇଲରେ କଏଦ କରିଥିଲେ ପର୍ଯ୍ୟଟକମାନେ। ଏଭଳି ଦୃଶ୍ୟକୁ ଖେଳାଳିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।